ଭିଜିଲାନ୍ସ ଜାଲରେ ନର୍ଲା ଅଗ୍ନିଶମ ଷ୍ଟେସନ ଅଧିକାରୀ। କଳାହାଣ୍ଡି ଜିଲ୍ଲା ନର୍ଲା ଅଗ୍ନିଶମ ବିଭାଗର ଷ୍ଟେସନ ଅଧିକାରୀ ଅନୁପମ ବାଗ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଖବର ଅନୁସାରେ ଛତିକୁଡ଼ା ଗ୍ରାମର ବରୁଣ ସାହୁ ନାମକ ବ୍ୟକ୍ତିଙ୍କ କାର୍ଟି 17/9/2020 ତାରିଖ ରାତ୍ରିରେ ଗାଡ଼ି ପାର୍କିଂ କରିଥିବା ସମୟରେ କେହି ଦୁର୍ବୃତ୍ତ ଗାଡ଼ିଟି ପୋଡ଼ି ଦେଇଥିବା ସୂଚନାରୁ ଜଣାପଡ଼ିଛି। ଏହାପରେ ନର୍ଲା ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ୍ତ କରିଥିଲେ। ଏହି ଘଟଣାକୁ ନେଇ କାର୍ ଇନ୍ସୁରାନ୍ସ କ୍ଲେମ୍ କରିବା ପାଇଁ ଫାୟାର ସାର୍ଟିଫିକେଟ୍ ପାଇଁ ବରୁଣ ସାହୁ ନର୍ଲା ଅଗ୍ନିଶମ ବିଭାଗ ଅଧିକାରୀ ଅନୁପମ ବାଗଙ୍କୁ ଭେଟିଥିଲେ, କିନ୍ତୁ ଫାୟାର ସାର୍ଟିଫିକେଟ୍ ଦେବା ପାଇଁ 4000 ଟଙ୍କା ଲାଞ୍ଚ ମାଗିଥିଲେ। ଘଟଣା ହେଲା କି ଜଣେ ବ୍ୟକ୍ତି ଯାହାର କାର୍ ପଡ଼ିଯାଇଥିଲା, ଯିଏକି ଫାୟାର ସାର୍ଟିଫିକେଟ୍ ନେବା ପାଇଁ ଆସିଥିଲେ, 2-3 ଦିନ ପୂର୍ବରୁ ସେ ଲେଖିକି ଦେଇଥିଲେ କି ତାଙ୍କ କାର୍ ପଡ଼ିଯାଇଛି, ମୋତେ ସାର୍ଟିଫିକେଟ୍ ଦିଆଯାଉ। ମୁଁ ତାଙ୍କୁ 2 ଦିନ ପୂର୍ବରୁ ଡାକିକି ସାର୍ଟିଫିକେଟ୍ ଦେଇଦେଇଥିଲି ଏବଂ ସିଏ ଆଜି ଆସିକି ମୋତେ ମାନେ ଟଙ୍କା ଦେଉଥିଲେ, ଯେଉଁଥିପାଇଁ କି କହିଲେ କି ସାର୍ ଆପଣ ଯେହେତୁ ସାର୍ଟିଫିକେଟ୍ କରିଦେଇଛନ୍ତି ନିଅନ୍ତୁ, ଆପଣଙ୍କ ଷ୍ଟେସନ କାର୍ଯ୍ୟରେ କ'ଣ ଲଗେଇବେ କି ଆପଣ ଖର୍ଚ୍ଚ ପାଣି ନିଅନ୍ତୁ ବୋଲି କହିକି ସେ ମୋର ଟେବୁଲ ଉପରେ ରଖିକି ଚାଲିଗଲେ। ଏତିକି ହିଁ କାମ ଦେଲେ ସାର୍। ଅଭିଯୋଗ କରିଛନ୍ତି ଯେ ଆପଣ ତାଙ୍କୁ ମାନେ ଟଙ୍କା ମାଗିକି ହଇରାଣ କରୁଥିଲେ। ନାଇଁ, ଦେଖନ୍ତୁ, ଜଣଙ୍କର କାର୍ ପଡ଼ିଯାଇଛି, ମୁଁ ତାଙ୍କୁ କାହିଁକି ହଇରାଣ କରିବି? ବୁଝିପାରୁଛନ୍ତି, ତାଙ୍କର କାର୍ ପଡ଼ିଯାଇଛି, ତାଙ୍କୁ ସେଫ୍ଟି ସାର୍ଟିଫିକେଟ୍ ଦେବା ଆମ ଦାୟିତ୍ୱ, ତାଙ୍କୁ ମୁଁ କାହିଁକି ହଇରାଣ କରିବି? ଏହି ଘଟଣାକୁ ନେଇ ଭିଜିଲାନ୍ସର ସହାୟତା ନେଇଥିଲେ ବରୁଣ ସାହୁ। ଆଜି 23 ତାରିଖ 12 ଘଣ୍ଟା ସମୟରେ ଭବାନୀପାଟଣା DSP ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ଏକ ଟିମ୍ ପୂର୍ବ ଯୋଜନା ମୁତାବକ 4000 ଟଙ୍କା ବରୁଣ ସାହୁଙ୍କୁ ଅଗ୍ନିସେବା ଅଧିକାରୀଙ୍କୁ ଦେବା ସମୟରେ ଭିଜିଲାନ୍ସ ବିଭାଗ ହାତରେ ଧରାପଡ଼ିଥିଲେ। ଅଧିକ ଜେରା କରିବା ପାଇଁ ଅଗ୍ନିଶମ ଅଧିକାରୀଙ୍କୁ ଭବାନୀପାଟଣାସ୍ଥିତ ଭିଜିଲାନ୍ସ କାର୍ଯ୍ୟାଳୟକୁ ଅଣାଯାଇଥିବା ସୂଚନାରୁ ଜଣାପଡ଼ିଛି। ତେବେ ଭିଜିଲାନ୍ସ ବିଭାଗ ପକ୍ଷରୁ ଅଧିକ ତଦନ୍ତ ଚାଲିଥିବା ନେଇ ସୂଚନା ମିଳିଛି। ସାର୍ କ'ଣ ସାର୍ ଘଟଣା ଘଟିଲା ସାର୍? ଅଭିଯୋଗକାରୀ ହେଉଛନ୍ତି ବରୁଣ ସାହୁ, ତାଙ୍କ ଘର ହେଉଛି ଛତିପୁଡ଼ା। ତାଙ୍କ ଅଭିଯୋଗର ଆଧାରରେ କୋରାପୁଟ ଡିଭିଜନ ଜୟପୁରରେ ଗୋଟେ ମାମଲା ରୁଜୁ କରାଯାଇଛି ଏବଂ ତାଙ୍କର ଅଭିଯୋଗର ବିଷୟଟି ହେଲା, ବିଗତ 17 ତାରିଖରେ ତାଙ୍କର ଘରେ ଗୋଟେ କାର୍ ପାର୍କିଂ କରାଯାଇଥିଲା ଏବଂ ସେଇ କାର୍କୁ ଜଣେ ଦୁର୍ବୃତ୍ତ ମଧ୍ୟରାତ୍ରିରେ ତାଙ୍କୁ ପୋଡ଼ିଥିଲା। ଏଇଟା ଦେଖି ସେ ନିଆଁ ଲିଭାଇବାକୁ ଚେଷ୍ଟା କଲେ କିନ୍ତୁ ତାକୁ ଲିଭାଇ ପାରିଲେନି, ତେଣୁ ସେ ଫାୟାର ଷ୍ଟେସନ ଅଫିସ୍ ନର୍ଲାକୁ ଜଣାଇଲେ ଏବଂ ସେ ପ୍ରସ୍ତାବ ପ୍ରତି ସେ ନିଆଁକୁ ଆୟତ୍ତ କରି କାର୍ଟାକୁ ଲିଭାଇଥିଲେ। ସେ ତାଙ୍କର ଇନ୍ସୁରାନ୍ସ କ୍ଲେମ୍ କରିବା ପାଇଁ ଫାୟାର ସାର୍ଟିଫିକେଟ୍ର ଆବଶ୍ୟକତା ହେଉଥିବାରୁ ଷ୍ଟେସନ ଅଫିସର ଅନୁପମ ବାଗକୁ ସେ ଯାଇକରି ଲିଖିତ ଅଭିଯୋଗ ଦେଲେ ଏବଂ ସେଇ ସେତିକିବେଳେ ସେ ଷ୍ଟେସନ ଅଫିସର ବାଗବାବୁ ତାଙ୍କୁ 4000 ଟଙ୍କା ଲାଞ୍ଚ ମାଗିଥିଲେ ଏବଂ ସେ ଆଜି 4000 ଟଙ୍କା ଲାଞ୍ଚ ନେଲା ସମୟରେ ତାକୁ ଆମେ ରେଭେନ୍ୟୁ କରିଲୁ, ତାଙ୍କଠୁ 4000 ଟଙ୍କା ଜବତ କରାଯାଇଛି ଏବଂ ତଦନ୍ତ ଚାଲୁ। କଳାହାଣ୍ଡି ଜିଲ୍ଲାରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।